ଏଇ ଆଜି ବୃହସ୍ପତି ଚଳୁଛି, ଟିକେ ଖେଚୁଡ଼ି ଆଉ ତରକାରୀ, ଶାଗ ଟିକେ କରିଦଉନ। ସ୍ୱାମୀଙ୍କ ଇନଷ୍ଟ୍ରକ୍ସନକୁ ମାନିକି ମୁଁ ଏଠି ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ କରିବାକୁ। ପ୍ରଥମେ ଡାଲମା ପାଇଁ କିଛିଟା ମସଲା ସଜାଡ଼ୁଥିଲି, ଯେମିତିକି ବିଲାତି, ଅଦା ଆଉ କିଛିଟା ଗୋଟା ମସଲାକୁ ଭାଜିକି ତାକୁ ଗୁଣ୍ଡ କରିକି ମସଲାଟାକୁ ପ୍ରିପେୟାର କରିଦେଇଥିଲି। ଏପଟେ ଗୋଟେ କୁକର୍ ବସେଇ ଦେଇଥିଲି। କୁକର୍ଟି ଗରମ ହେଲା ପରେ ଟିକେ ଘିଅ ଆଉ ତେଲ ଆଡ଼୍ କରିଦେଇଥିଲି। ଘିଅ ଗରମ ହେଲା ପରେ ସେଥିରେ କିଛିଟା ଗୋଟା ମସଲା ଆଡ଼୍ କରିଥିଲି, ଯେମିତିକି ତେଜପତ୍ର, ଗୁଜୁରାତି, ଅଳେଇଚ, ଜିରା, ଡାଲଚିନି। ଏସବୁ ଗୋଟା ମସଲା ପକେଇକି ଟିକେ ଭଲସେ ଭାଜି ଦେଇଥିଲି। ଟିକେ ଭଲସେ ଭାଜି ହେଇସାରିଲା ପରେ ତା ଦେହରେ ଚାଉଳ ଆଡ଼୍ କରିଥିଲି। ଚାଉଳ ଆଉ ମୁଗ ଆଗରୁ ତିନ୍ତେଇକି ରଖିଦେଇଥିଲି ଅଧଘଣ୍ଟା ଘଣ୍ଟେ ଆଗରୁ, ତାକୁ ଆଡ଼୍ କରିଥିଲି। ତାକୁ ଆଡ଼୍ କରିସାରିଲା ପରେ ଟିକେ ଗୁଣ୍ଡ ମସଲା କିଛିଟା ଆଡ଼୍ କରିଥିଲି। ଗୁଣ୍ଡ ମସଲା ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଡାଲଚିନି ପାଉଡ଼ର ଆଉ କରି ପାଉଡ଼ର ଆଉ ତା ସହିତ ଲୁଣ ହଳଦୀ ବି ଆଡ଼୍ କରିଥିଲି। ସବୁକୁ ଭଲସେ ଭାଜିକି ଘାଣ୍ଟି ଦେଇଥିଲି। ଟିକେ ଫୁଟି ଆସିଲା ବେଳକୁ କୁକର ଲିଡ଼୍ଟାକୁ ଲଗେଇ ଦେଇଥିଲି। ଏପଟେ ଖେଚୁଡ଼ି ପାଇଁ ପ୍ରିପେୟାର କରିସାରିଲା ପରେ ସେପଟେ ପୁଣି ମସଲା ପାଇଁ ପ୍ରିପେୟାର କରୁଥିଲି। ଦେଖିଥିଲି ମସଲା ହେଇଛି କି ନାହିଁ। ହଁ, ଏପଟେ ମସଲା ହେଇଯାଇଥିଲା। ଯେହେତୁ କାଙ୍କଡ଼ ଆଳୁ ବି ମମି କାଟି ଦେଇଥିଲେ, ସେପଟେ ଜିରା ଲଙ୍କା ପକେଇକି କାଙ୍କଡ଼କୁ ଭଲସେ ଧୋଇକି ଛାଣିକି ତାକୁ ବି ଆଡ଼୍ କରିକି ଭଜା ବି କରିଦେଇଥିଲି। ଏପଟେ ଡାଲମା ଭଜା ପ୍ରିପେୟାର ହେଇଯାଇଥିଲା। ତାପରେ ମୁଁ କୁକରର ଲିଡ଼୍ଟାକୁ ଖୋଲିଥିଲି ଖେଚୁଡ଼ି ହେଇଛି କି ଦେଖିବା ପାଇଁ। ଖେଚୁଡ଼ି ବି ପ୍ରିପେୟାର ହେଇଯାଇଥିଲା। ଫାଇନାଲି ରୋଷେଇ ସରିଯାଇଥିଲା ଆଣ୍ଡ ମୋ ହଜବେଣ୍ଡକୁ ବାଢ଼ିକି ଦେଇଥିଲି। ରୋଷେଇରେ ଆଜି ଥିଲା ଖେଚୁଡ଼ି, ଡାଲମା, ଶାଗ, କାଙ୍କଡ଼ ଆଳୁ ଭଜା ଆଉ ଦହିବରା। ଦହିବରା ଯେଉଁଟାକି ମମି କରିଥିଲେ, ସେଇଟାକୁ ମୁଁ ସୁଟ୍ କରିପାରିନଥିଲି। That's it for the vlog. Thank you. Jay Jagannath.